ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନେଇକି ଆସିଛି, ଯେଟା ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ ଆପଣଙ୍କୁ ଯେଉଁ ଭେକେନ୍ସି ଆସିଛି, ଆପଣମାନଙ୍କର କିଟ୍ ୟୁନିଭର୍ସିଟି ପାଇଁ ଭେକେନ୍ସି ଆସିଛି, ଯେଉଁଥିରେ ଆପଣଙ୍କର ଟୋଟାଲ 4050 ପୋଷ୍ଟ ରହୁଛି। ତ ଏଥିରେ ଆପଣମାନଙ୍କର ସବୁ କ୍ୟାଟେଗୋରି ବା ସବୁ ଡିପାର୍ଟମେଣ୍ଟ ପାଇଁ ଭେକେନ୍ସି ରହୁଛି ଆପଣଙ୍କର। ତ ଏହାର ଅଫିସିଆଲ୍ ନୋଟିଫିକେସନ୍ରେ ଆପଣମାନେ କିଟ୍ ୟୁନିଭର୍ସିଟିର ଅଫିସିଆଲ୍ ସାଇଟ୍କୁ ଚାଲିଗଲେ, ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ଭେକେନ୍ସି ଲିଷ୍ଟକୁ ଚାଲିଗଲେ ଏଇଟା ଆପଣ ପାଇପାରିବେ। ଭେକେନ୍ସି ଏଥିରେ ଆପଣମାନଙ୍କର ଏକ୍ଜାମ୍ କିଛି ହେବନି, ଏଥିରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ଦ୍ୱାରା ସିଲେକ୍ସନ୍ ବା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଏଠି ଆପଣମାନଙ୍କର ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ନର୍ସିଂ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍, ସଫ୍ଟୱେୟାର୍ ଡେଭଲପର୍, MBA ଗ୍ରାଜୁଏଟ୍, ଡିପ୍ଲୋମା ଇଞ୍ଜିନିୟର, ଅଫିସ୍ ଆସିଷ୍ଟାଣ୍ଟ, ସିକ୍ୟୁରିଟି ଗାର୍ଡ଼, ଆପଣଙ୍କର ସବୁ କ୍ୟାଟେଗୋରି ପାଇଁ ଭେକେନ୍ସି ଆସିଛି। ତ ଏହାର ଅଫିସିଆଲ୍ ସାଇଟ୍ରେ ଆପଣମାନେ ଚାଲିଯିବେ। ତ ସେଇଠି ଆପଣଙ୍କ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ଭେକେନ୍ସି ଲିଷ୍ଟରେ କ୍ଲିକ୍ କରିବେ। ଭେକେନ୍ସି ଲିଷ୍ଟ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କ ଗୋଟେ ଆପ୍ଲାଏ ଦେଖେଇବ, ଆପଣମାନେ ଡକ୍ୟୁମେଣ୍ଟ ଅପଲୋଡ଼୍ ପାଇଁ ଗୋଟେ ପ୍ରୋସେସ୍ ଦେଖେଇବ, ସେଇଠି କ୍ଲିକ୍ କରିବେ। ତ ସେଇଠି ଆପଣଙ୍କର ନିଜର ବାୟୋଡାଟା ସବୁ ଦେବେ, ବାୟୋଡାଟା ଦେଇସାରିଲା ପରେ ଆପଣଙ୍କର ଯେଉଁ CV ଅଛି ସେଇଟା ଆପଣମାନେ ଅପଲୋଡ଼୍ କରିବେ। ତ ସେମାନେ ଆପଣଙ୍କ ନେକ୍ସଟ ଫେଜ୍ରେ ଯେଉଁମାନେ ସିଲେକ୍ଟେଡ୍ ହେବେ ତାଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ରଖାଯିବ। ତ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଅପରଚୁନିଟି, ନୂଆ ଭେକେନ୍ସି ଆପଣମାନଙ୍କର କିଟ୍ର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ତ ଯେତେ ଅଛି ଗୁଡ଼ାକୁ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ମୋ ଚ୍ୟାନେଲ୍ ଆଲଶିଖିଆ ଯୋଜନାକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଯେଉଁ ଇନଫର୍ମେସନ୍ ଆଗରେ ଇଫେକ୍ଟିଭଲି ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।